ଜୟ ଜଗନ୍ନାଥ। ମୋର ଆଜି କବିତାର ଶୀର୍ଷକ ବସନ୍ତ ଆସିଛି। ଆଶା କରେ ଆପଣମାନେ ଶୁଣିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ବସନ୍ତ ଆସିଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ଋତୁଚକ୍ରର ବିବର୍ତ୍ତନରେ ପ୍ରକୃତିରେ ଫଗୁ ବଳି ମୃଦୁ ମଳୟର ପରଶ ଦେଇ ପ୍ରକୃତି ରାଣୀକୁ ନବକିଶଳୟେ ଫୁଲ ସମ୍ଭାରରେ ସଜେଇ ଦେଇଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ମଧୁମାସ ଧରା ଛୁଇଁଛି ବୋଲି ପଞ୍ଚମ ତାନରେ ବସନ୍ତ ଘୋଷ ଗାଉଛି। ରସାଳ ବୃକ୍ଷର ବଉଳର ଅଧିବାସେ ମଧୁମକ୍ଷିକା ବିଭୋର ହେଉଛି। ବିଚିତ୍ର ବର୍ଣ୍ଣା ହରିତ କାନନେ ହଳଦୀ ବସନ୍ତ ଲୁଚକାଳି ଖେଳୁଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ବସନ୍ତ ଆସିଛି ବୋଲି ଭାଟ କୁମ୍ଭାଟୁଆ ସ୍ତୁତି କରୁଛି। ବର୍ଣ୍ଣବିଭା ଅନ୍ତରୀକ୍ଷକୁ ଚାହିଁ ମୟୂର ଆଲଟ ଚାମର ଝାଡ଼ୁଛି। ଏ ଫୁଲରୁ ସେ ଫୁଲକୁ ଉଡ଼ି ପ୍ରଜାପତି ଭାବ କେତେ ବାଣ୍ଟୁଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ବସନ୍ତ ଉତ୍ସବେ ଫଗୁ ଫୁଲ ଦୋଳ, ଆହା କି ସୁନ୍ଦର ରାଇ ଦାମୋଦର। ଦାଣ୍ଡେ ଦାଣ୍ଡେ ବୁଲି ହୋଲି ଖେଳୁଥାନ୍ତି, ଭକତ ହୁଅନ୍ତି ଭାବେ ଅଧୀର। ଗୋପାଳ ବାଳକେ ଲଉଡ଼ି ଖେଳନ୍ତି, ଓଗାଳ ଶୁଣିଲେ ମନ ଝୁମୁଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ପ୍ରତ୍ୟୁଷରେ କୁହୁଡ଼ି ଚାଦରେ ଧରଣୀ ରାଣୀ ଆଚ୍ଛାଦିତ ହୋଇଛି। ପ୍ରଦୋଷରେ ସ୍ୱଚ୍ଛ ଆକାଶରୁ ବିନ୍ଦୁ ବିନ୍ଦୁ ଜୋଛନା ବରସୁଛି। ଶୋଭା ଓ ବାସ୍ନାର ଯୁଗଳବନ୍ଦୀରେ କବି ଆନମନା ହେଉଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ସବୁଥର ପରି ପୁଣି ଏଥର ମୋ ଗାଁକୁ ବସନ୍ତ ଆସିଛି। ସମସ୍ତଙ୍କୁ ନମସ୍କାର।